ଜୟ ଜଗନ୍ନାଥ। ଆଜିର ଶୀର୍ଷକ ପ୍ରୋତ୍ସାହନ। ଏକଦା ଶ୍ରୀକୃଷ୍ଣ ମିତ୍ରଙ୍କ ସହ ଜଙ୍ଗଲରେ ଖେଳୁଥିଲେ। ସେହି ସମୟରେ ନିୟମ ଅନୁଯାୟୀ ବାଳକ ହରିଣ ସଦୃଶ ହୋଇ ଡେଇଁ ଡେଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବେଳକୁ ଯିଏ ପଛରେ ଥିବ ସିଏ ଆଗରେ ଥିବା ବାଳକର ପିଠିରେ ବସି ଫେରିଥାଏ। ସେହି ଖେଳ ମଧ୍ୟରେ ଜଣେ ରାକ୍ଷସ ନିଜର ରୂପ ବଦଳାଇ ସେମାନଙ୍କ ସହିତ ମିଶି ଯାଇଥିଲା। ସେ ଥିଲା ପ୍ରଳମ୍ବାସୁର, ଯିଏକି ନିଜ ଅଞ୍ଚଳରେ କାହାରିକୁ ସାହାଯ୍ୟ କରିପାରେ ନାହିଁ। ବାଳକମାନେ ତା ଅଞ୍ଚଳରେ ଖେଳୁଥିବା ହେତୁ ସେ ଅସହ୍ୟ ରାଗିଯାଇ ବଳରାମଙ୍କୁ ଛଳନାବଶତଃ ଜଙ୍ଗଲ ଭିତରକୁ ନେଇଯାଇଥିଲା। ଏହା ଦେଖି ବଳରାମ ଅତ୍ୟନ୍ତ ଡରି ଯାଇଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ତୁମେ ସାହସ ହରାଅ ନାହିଁ, ଭୟ କର ନାହିଁ, ନିଜ ସାହସ ସହିତ ତା ସହିତ ଲଢ଼। ଏବଂ ସେହା କରି ଶ୍ରୀକୃଷ୍ଣଙ୍କ କଥା ମାନି ବଳରାମ ପ୍ରଳମ୍ବାସୁରକୁ ମୁଷ୍ଟିଯୁଦ୍ଧ କରି ତାକୁ ହରାଇଥିଲେ। ଏହି ସମୟରେ ବଳରାମ କହିଥିଲେ, ଭାଇ ତୁମେ ଏଠାରେ ଯଦି ନଥାନ୍ତ ତେବେ ମୁଁ ଏତେ ବଡ଼ ସଙ୍କଟରୁ ଉଦ୍ଧାର ପାଇନଥାନ୍ତି। ଏଥିପାଇଁ କୁହାଯାଏ ସାହସ ସହିତ କାର୍ଯ୍ୟ କରିବା ଉଚିତ।